विश्व प्रसिद्ध घोषयात्रा उपलक्ष्य पूरी पांथनिवास चित्रकला प्रदर्शन उद्घाटित ललित कला एकेडमी एवं ओडिया भाषा साहित्य खणी निगम पक्ष प्रदर्शनी आयोजित हो श्रीजगन्नाथ रथयात्रा शीर्षक ए प्रदर्शनी को मुख्यमंत्री परामर्शदाता आर बालकृष्ण श्रीमंदिर मुख्य प्रशासक रंजन कुमार दास उद्घाटन करिछन्ते। श्रीजगन्नाथ एवं रथयात्रा संपर्कित चित्र को नहीं एभली प्रदर्शनी करा जाय थिबारु सबु चित्रशिल्पी को प्रशंसा करिथिले आर बालकृष्ण। रथयात्रा उपलक्ष्य गत 15 तारीख रु आरंभ होइतिला चित्रकला शिविर ओडिशा बाहर एवं ओडिशार विभिन्न जिल्लारे थिबा 28 जन ओडिया चित्रशिल्पी एहि शिविर रे भाग नेथिले। एहि शिविर रे रथयात्रा संपर्कित 50 टी चित्र प्रदर्शित होइछि। आसंता 21 तारीख पर्यंत ए प्रदर्शनी चलिबो। ଓଡ଼ିଶାର ବିଭିନ୍ନ ଜିଲ୍ଲାର ରହିଥିବା ଆର୍ଟିଷ୍ଟ ମାନେ ଭାରତ ଦେଶରେ ବିଭିନ୍ନ ସିଟିରେ ହାଇଦ୍ରାବାଦ କେରଳା ଏମିତି ଦିଲ୍ଲୀ ଏମିତି ବିଭିନ୍ନ ଜାଗାରେ ରହିଥିବା ଆର୍ଟିଷ୍ଟ ମାନେ ବି ଆସିକରି ପାର୍ଟିସିପେଟ୍ କରୁଛନ୍ତି। ମୁଁ ଇମ୍ପୋର୍ଟାଣ୍ଟଲି ପ୍ରତ୍ୟେକ ଆର୍ଟିଷ୍ଟଙ୍କର ଗୋଟିଏ ମନରେ ଗୋଟିଏ ତାଙ୍କର ଗୋଟିଏ କ୍ରିଏସନ୍ ଉପରେ କିଛି ଆଇଡ଼ିଆ ଥାଏ। ସେଟା ମୁଁ ତାଙ୍କୁ ସମସ୍ତଙ୍କୁ ପଚାରିଲି। ଇଟ୍ ଇଜ୍ ଏ ଭେରି ଲର୍ଣ୍ଣିଂ ପ୍ରୋସେସ୍। ଆଇ ଏମ୍ ଭେରି ଭେରି ହାପି। ଓଡ଼ିଶା ବାହାରେ ଓଡ଼ିଶାର ଇମ୍ପୋର୍ଟାଣ୍ଟ ପାୱାରଟା ଅଛି ସଫ୍ଟ ପାୱାର, ଦ୍ୟାଟ୍ ଇଜ୍ ଦି କ୍ରିଏସନ୍ କ୍ରିଏଟିଭିଟି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏନିବଡି କମିଂ ଫ୍ରମ୍ ଦି ଫରେନ୍ କଣ୍ଟ୍ରି ଆମ୍ବାସେଡର୍ ଆର୍ ଏନି ଭିସିଟର୍ ଓନ୍ କ୍ୱେଶ୍ଚିନ୍ କି ବିଲ୍ ଆସ୍କ ଏ କଳା ଆମର କଳାଭୂମି ଅଛି ନା କଳାଭୂମିକି ଦେଖିଛନ୍ତି କି। ଆମେ ସଦାବେଳେ ତାଙ୍କୁ ଗୋଟେ ପ୍ରୋଗ୍ରାମ୍ ବି ଆମେ କରୁଛୁ ଆକ୍ଚୁଆଲି କଳାଭୂମି ଦେଖିବା ପାଇଁ। କଳାଭୂମି ଦେଖିସାରିଲା ପରେ ଆମର ଟ୍ରାଇବାଲ୍ ମ୍ୟୁଜିୟମ୍ ଦେଖିଲା ପରେ ଆମର ମ୍ୟୁଜିୟମ୍ର ଷ୍ଟେଟ୍ ମ୍ୟୁଜିୟମ୍ ଏସବୁ ଦେଖିସାରିଲା ପରେ ସମସ୍ତଙ୍କର ମନରେ ଗୋଟିଏ ଜିନିଷ ବାରମ୍ବାର କହୁଛନ୍ତି ସେ ଆମ କଳାଭୂମି ଭଳିଆ ଟ୍ରାଇବାଲ୍ ମ୍ୟୁଜିୟମ୍ ଭଳିଆ ଆଉ ଗୋଟିଏ ଜାଗାରେ ନାହିଁ ବୋଲିକିରି, ଦ୍ୟାଟ୍ ଇଜ୍ ଆୱାର୍ ପ୍ରାଇଡ଼। ଗତ ଜୁନ୍ 15 ତାରିଖରୁ 4 ଦିନ ଧରି ଏଠି ପୁରୀ ପାନ୍ଥନିବାସଠାରେ ଆୟୋଜିତ ହୋଇଥିଲା ଜଗନ୍ନାଥ ଓ ରଥଯାତ୍ରା ଶୀର୍ଷକ ଚିତ୍ରକଳା ଶିବିର, ଯେଉଁଥିରେ ଓଡ଼ିଶାର ଆର୍ଟିଷ୍ଟ ମାନେ ଯେଉଁମାନେ ଦିଲ୍ଲୀ ମୁମ୍ବାଇ ଏବଂ ହାଇଦ୍ରାବାଦ ଅନ୍ୟ ସିଟିରେ ରହୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ତାଙ୍କୁ ମିଶାଇ 28 ଜଣ ଶିଳ୍ପୀଙ୍କୁ ଏଠାରେ ନିମନ୍ତ୍ରଣ ଦିଆଯାଇଥିଲା। ସେମାନେ ଆସି ଯେଉଁ ଜଗନ୍ନାଥଙ୍କ ଉପରେ ଚିତ୍ର କରିଛନ୍ତି ସେହି 28ଟି ଚିତ୍ର ଏବଂ ତାଙ୍କ ସହିତ ଏକାଡେମୀରେ ପୂର୍ବରୁ ସଂଗ୍ରହିତ ଜଗନ୍ନାଥଙ୍କ ଉପରେ ଚିତ୍ର ସମ୍ବଳକୁ ନେଇ 50ଟି ଚିତ୍ର ଏଠାରେ ପ୍ରଦର୍ଶିତ ହୋଇଛି ଏବଂ ଏହା ରଥଯାତ୍ରା ଅବସରରେ 21 ତାରିଖ ପର୍ଯ୍ୟନ୍ତ ଚାଲିବ।